ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ହଠାତ୍ ବସିକି ମୁଁ ଭାବିଲି କ'ଣ କରିବି, କ'ଣ କରିବି। ହଠାତ୍ ମୋ ରୋଷେଇ ଘରକୁ ତ ଯିବା ଟାଇମ୍ ହେଇଗଲା। ବସିକି ଭାବୁଥିଲି, ହଠାତ୍ ଆଖି ପଡ଼ିଲା ସିମ ଉପରେ। ତ ଦେଖନ୍ତୁ, ସିମକୁ ମୁଁ ସଜାଡ଼ିକି ଥୋଇଦେଲି ଆଉ ତାକୁ ସବୁତକ କଟ୍ କରିଦେଲି। ତ କାଟିକି ଭାବିଲି ସିମରେ ଗୋଟେ କ'ଣ କରିବି। ତାପରେ ସିମକୁ ଭଲ ଭାବରେ କାଟିକି ଧୋଇ ଧାଇ ଦେଲି, ତେଲରେ ଭାଜିଦେଲି। ତାକୁ ଭାଜିକି ମସଲା ରେଡ଼ି କରିଦେଲି। ମସଲା ଦେଖନ୍ତୁ, ମସଲା ଏବେ ପେଷ୍ଟ ହେଇଗଲା। ତାପରେ ତେଲ ଗରମ କରିକି ମସଲା ବଟାକୁ ପକାଇଲି। ତା ଦେହରେ ଗୁଣ୍ଡ ମସଲା ଆଡ଼୍ କଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ମସଲା। ତାକୁ ଆଡ଼୍ କଲା ପରେ ଦେଖନ୍ତୁ, ମସଲା ଜାରି ହେଇଗଲା ପରେ ମୁଁ କାଟିକି ରଖିଥିବା ଆଳୁ, ଭାଜିକି ରଖିଥିବା ସିମକୁ ମୁଁ ତା ଦେହରେ ଭାଜିଦେଲି। କଭର୍ କରିନେଲି 5 ମିନିଟ୍। ଆଜିର ରେସିପି ସିମ ରାଇତା। ଯଦି ସିମ ରାଇତା ରେସିପିଟା ମୋର ଭଲ ଲାଗୁଛି, ପ୍ଲିଜ୍ ତ ନିଶ୍ଚିନ୍ତ କମେଣ୍ଟ ଦେବେ। ତ ଆ ଭିତରେ କଥା ହେବା ଭିତରେ ସିମ ରାଇ ଅଲରେଡ଼ି ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ସର୍ଭ କରିନେଇଛି। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।